ଯାହାଙ୍କ ପ୍ରଭାବରେ ନିଷ୍ଠା ଆନ୍ତରିକତା ଆଜି ଦେଇଛି ଅନେକ ବାର୍ତ୍ତା, ଯାହାଙ୍କର ଜୀବନର ଧାରା ବେଶ ରୋମାଞ୍ଚିତ। ଯାହାଙ୍କର ଅନାବିଡ଼ ବ୍ୟକ୍ତିତ୍ୱ, ନିଆରା ପରାକାଷ୍ଠା ଆମ ସମସ୍ତଙ୍କୁ ରୋମାଞ୍ଚିତ କରି ଷ୍ଟେଜ୍ ଉପରେ ବିନ୍ଦାସ ଚିନୁଙ୍କ ଭୁରି ଭୁରି ପ୍ରଶଂସା। ନିମାପଡ଼ାର ନ ହେଇକି ବି ନିମାପଡ଼ା ଉତ୍ସବରେ ସମ୍ବର୍ଦ୍ଧିତ ହେଉଛନ୍ତି ବିନ୍ଦାସ ଚିନୁ। ଧରମାମୁ ମନ୍ତ୍ରୀ ସମୀର ଦାସଙ୍କ ସୁପାରିଶରେ କରାଯାଉଛି ସମ୍ବର୍ଦ୍ଧନା। ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କୁ ବ୍ଲାକମେଲିଂର ମୁଖ୍ୟ କାର୍ପେଟଦାର ବିନ୍ଦାସ ଚିନୁ। ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କୁ ନିଶା ଦେଇ ସମୀର ଦାସ ଦୁଷ୍କର୍ମ କରିଥିବା ଅଭିଯୋଗ। ଦୁଷ୍କର୍ମର ଭିଡିଓ ବନାଇ ବ୍ଲାକମେଲ କରିଥିଲେ ବିନ୍ଦାସ ଚିନୁ। ମାମୁ ଭାଣିଜୀ ସେକ୍ସ ଭିଡିଓ ବ୍ଲାକମେଲିଂ ଆଉ ବାଟବଣା ତଦନ୍ତ। କମିଶନରେଟ୍ ପୋଲିସର ମନ୍ତ୍ରୀ ସୁରକ୍ଷା ଅଭିଯାନ। ମୁଖ୍ୟ କାର୍ପେଟଦାର ବିନ୍ଦାସ ଚିନୁ। ବିନ୍ଦାସ ଚିନୁକୁ ଡାକି ପୋଲିସର ପଚରା ଉଚରା। କେବଳ ଧର୍ମକୁ ଆଖିଠାର ଥିଲା କି ସମୀର ଦାସଙ୍କ ଧର୍ମ ଭାଣିଜୀ ବିନ୍ଦାସ ଚିନୁ ମନ୍ତ୍ରୀଙ୍କ ଖାସ୍? 2019ରେ ନିମାପଡ଼ା ମହୋତ୍ସବରେ ସମାଜସେବୀ ହିସାବରେ ବିନ୍ଦାସ ଚିନୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ। ଯେହେତୁ ବିନ୍ଦାସ ଚିନୁ ନିମାପଡ଼ାର ନୁହେଁ, ତାଙ୍କ ସମ୍ବର୍ଦ୍ଧନାକୁ ବିରୋଧ କରିଥିଲେ ସମିତିର ସଭ୍ୟ। ହେଲେ ମନ୍ତ୍ରୀ ଜିତ୍ କରି ଧର୍ମ ଭାଣିଜୀକୁ କରିଥିଲେ ସମ୍ମାନିତ। ମନ୍ତ୍ରୀ ମୋ ମାମୁ, ହଁ ଲିଙ୍କ କ'ଣ ସମ୍ପର୍କୀୟ ମାମୁଁ, କିଏ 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 କହୁଥିଲା ମୁଁ ଶୁଣିନି ତ, ସେଇଟା ଶୁଣନ୍ତୁ ତାଙ୍କୁ ପଚାରିବ। ତାଙ୍କୁ ବିନ୍ଦାସ ଚିନି ନିମାପଡ଼ାର ଲୋକ ନହେଲେ ମଧ୍ୟ ତାକୁ ବେଷ୍ଟ ଆୱାର୍ଡ଼ ଦିଆଯାଇଥିଲା, ଏବଂ ବିନ୍ଦାସ ଚିନିଙ୍କର ଯେଉଁ ଜନ୍ମଦିନ ସେଥିରେ ତାକୁ ଧନ ବୋଲି ସମ୍ବୋଧନା କରି ମନ୍ତ୍ରୀ ନିଜେ କେକ୍ କାଟିଥିଲେ ଏବଂ ତାକୁ ଦେଇଥିଲେ। ତେଣୁ ଯେତେ ଯୋଉଠି ଫଙ୍କସନ୍ ହଉଥିଲା ସେ ମନ୍ତ୍ରୀଙ୍କ ସାଙ୍ଗରେ ଡୋମିନେଟ୍ କରୁଥିଲେ। ତାଙ୍କର ମୃତ୍ୟୁ ହେଲେ ଯେଉଁମାନେ ଦାୟୀ ହେବେ ବୋଲି ଧର୍ମେନ୍ଦ୍ର କହିଥିଲେ ସେମାନଙ୍କ ମଧ୍ୟରେ ଥିଲେ ମନ୍ତ୍ରୀ ସମୀର ଦାସ ଓ ବିନ୍ଦାସ ଚିନୁ। ବିନ୍ଦାସ ଚିନୁ ତାଙ୍କ ପତ୍ନୀଙ୍କୁ ଡାକିଥିଲେ ମନ୍ତ୍ରୀଙ୍କ ଘରକୁ। ସେଠାରେ କୋଲ୍ଡ୍ରିଙ୍କସରେ ନିଶା ଦେଇ ସମୀର ଦାସ ସେକ୍ସ କରିଥିଲେ। ଭିଡିଓ କରିଥିଲେ ଚିନୁ ବୋଲି ଅଭିଯୋଗ କରିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ତାଙ୍କ ମୋବାଇଲରେ ଥିବା ଭିଡିଓ କଥା ବି ପୋଷ୍ଟ କରିଥିଲେ। ମୃତ ଧର୍ମେନ୍ଦ୍ରର ଅଡିଓରେ ଶୁଣନ୍ତୁ, ସେ ବାର ବାର କହିଛି ଆ ପଛରେ ଗୋଟେ ସେକ୍ସ ସ୍କାଣ୍ଡେଲ ଅଛି। ସେକ୍ସ ସ୍କାଣ୍ଡେଲରେ ବିନ୍ଦାସ ଚିନୁର ନାଁ ସେ ନେଇଛି, ଆଉ ଗୋଟେ ଝିଅର ବି ନାଁ ନେଇଛି, ଏବଂ ଏଥିରେ କୋଉଠି ନା କୋଉଠି ମୁଖ୍ୟ ନାୟକ ମନ୍ତ୍ରୀ ସମୀର ରଞ୍ଜନ ଦାସ। କୁଆଡେ ଗଲା ଧର୍ମେନ୍ଦ୍ରଙ୍କ ମୋବାଇଲ? ଫରେନ୍ସିକ୍ ଲ୍ୟାବ୍ରୁ ଫେରିଲାଣି ନା ନାହିଁ? ମୋବାଇଲରେ ଭିଡିଓ ଅଛି ନା ଡିଲିଟ୍ ହୋଇଯାଇଛି? ଧର୍ମେନ୍ଦ୍ରଙ୍କ ଅଡିଓ ଆଧାରରେ କାହିଁକି ମନ୍ତ୍ରୀ ସମୀର ଦାସ ଆସିଲେ ନାହିଁ ତଦନ୍ତ ପରିସରକୁ? ସେକ୍ସ ରାକେଟ୍ ଅଭିଯୋଗର କାହିଁକି ହେଉନାହିଁ ତଦନ୍ତ? ମିଳିମିଶି ଚାପି ଦେବାର ପ୍ରୟାସ କି? ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।